Hello everyone, welcome back to my YouTube channel, The Foodies Recipe. ଏବେ ଖରାଦିନେ ଆମ୍ବର ତ ସିଜିନ୍ ଚାଲିଛି ଆଉ ମୁଁ ଭାବିଲି ଆପଣମାନଙ୍କୁ କଞ୍ଚା ଆମ୍ବରେ ଖଟା କରି ଦେଖେଇବି। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ କିଛି କଞ୍ଚା ଆମ୍ବକୁ ଏମିତି ସେପ୍ ଦେଇ କାଟି ଦେଇଛି ଆଉ ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଦେଲି। ଏବେ ସେଥିରେ କିଛି ଭୃଷଙ୍ଗ ପତ୍ର ଦେଲି ଆଉ ଏବେ ଛେଚିକି ରଖିଥିବା କିଛି ଅଦା ଆଉ ରସୁଣକୁ ଦେଇ ସେଥିରେ ଭଲସେ ଭାଜିଦେଲି। ୟା ପରେ ଆମେ ସେଥିରେ ଦୁଇଟା କଞ୍ଚା ଲଙ୍କା କାଟିକି ପକାଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏହିସବୁ ଜିନିଷ ଟିକେ ଭଲସେ ଭାଜି ହେଇସାରିଲା ପରେ କାଟିକି ରଖିଥିବା ଆମ୍ବକୁ ମୁଁ ସେଥିରେ ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ ସ୍ୱାଦ ଅନୁସାରେ ସେଥିରେ ଟିକେ ଲୁଣ ଦେଇଦେବା। ତାପରେ ଟିକେ ହଳଦୀ ପାଉଡ଼ର ପକାଇଦେବା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ବି ସେଥିରେ ପକାଇଦେବା। ଏସବୁ ପକାଇ ସାରିଲା ପରେ ଆମ୍ବକୁ ଟିକେ ଭଲସେ ଗୋଳେଇ ଦେବା। ଆମ୍ବ ଜଷ୍ଟ ହାଲକା ଟିକେ ସିଝିବା ପାଇଁ ମୁଁ ସେଥିରେ ଟିକେ ପାଣି ଦେଇଦେଲି ଆଉ ତାକୁ 3ରୁ 4 ମିନିଟ୍ ପାଇଁ ମୁଁ ଟିକେ ଘୋଡ଼େଇ ଦେବି। ଆପଣ ଏଇ ଆମ୍ବ ଖଟା କଲାବେଳେ ଟିକେ ଦେଖିକି କରିବେ, କାହିଁକିନା ମୁଁ ଯେଉଁ ଆମ୍ବଟା କାଟିଛି, ସେଇଟା ଟାକୁଆ ନ ହୋଇ କେବଳ କୋଇଲି ହେଇଥିଲା। ସେଥିପାଇଁ ଏ ଆମ୍ବଟି ଜଲ୍ଦି ସିଝିଯିବ। ଆମ୍ବଟାକୁ 3ରୁ 4 ମିନିଟ୍ କଭର୍ କରିଦେଇଥିଲି ମୁଁ। ଏବେ ଟିକେ ସିଝି ଯାଇଛି। ପୁଣି ଏବେ 2ରୁ 3 ମିନିଟ୍ ମୁଁ ତାକୁ କଭର୍ କରି ଟିକେ ସିଝେଇ ଦେବି। ଏବେ ଆମ୍ବଟା ପରଫେକ୍ଟଲି ସିଝି ଯାଇଛି। ଏବେ ଲାଷ୍ଟରେ ଆମେ ସେଥିରେ ଗୁଡ଼ ପକାଇବା। ଆପଣ ଚାହିଁଲେ ସେଥିରେ ଚିନି ବି ପକାଇ ପାରିବେ। ଗୁଡ଼ ପକାଇବା ଦ୍ୱାରା ସେଥିରେ ଟିକେ କଲର୍ଟା ଭଲ ଆସିଥାଏ। ଏଥିରେ ମୁଁ ଗୁଡ଼ ହାଫ୍ ବାଉଲ୍ ପକାଇଲି ଆଉ ତାକୁ ଏବେ ଆମ୍ବ ସହିତ ଭଲସେ ଗୋଳେଇ ଦେବି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ କଲର୍ ଆସିଗଲା। ଆପଣ ଏଥିରେ ନିଜ ମିଠା ଅନୁସାରେ ଚିନି କିମ୍ବା ଗୁଡ଼ ପକାଇ ପାରିବେ। ଆଉ ଏଇଟା ଆମର ଏବେ ରେଡ଼ି ହେଇଗଲା କଞ୍ଚା ଆମ୍ବର ଖଟା, ସେଟା ପୁଣି ଓଡ଼ିଆ ଷ୍ଟାଇଲ୍।